ଇତିହାସ ଗତ ଦିନରେ ଯୋଉଠୁ ମହାନ ବ୍ୟକ୍ତିମାନେ ନିର୍ବାଚିତ ହେଇଯାଇଥିଲେ ସେ ଦେଖିଲି ଗତ 30-35 ବର୍ଷ ଭିତରେ ଯୋଉ ଅରାଜକତା ହିଂସାର ବାତାବରଣ ସୃଷ୍ଟି ହେଇଛି ରାଜନୀତିରେ ତାର ପୁଣି ଏକ ପୁନରାବୃତ୍ତି ଆମେ ଦେଖିବାକୁ ପଡ଼ିଲେ ଏଇ ନିର୍ବାଚନ ଉପନିର୍ବାଚନର ପ୍ରଥମ ଚରଣରେ। ଏଇଟା ଶୁଭ ଲକ୍ଷଣ ଆଦୌ ନୁହେଁ। ଯୋଉ କିଛି ବ୍ୟକ୍ତି ଏବେ ବି ସେ ହିଂସା ଉପରେ ଭରସା କରିକି ରାଜନୀତି କରିବାକୁ ଚାହୁଁଛନ୍ତି, ପିପିଲି ଜନସାଧାରଣ ନିଶ୍ଚୟ ଏହାର ନିଷ୍ପତ୍ତି ନେବେ। ଆମେ ଅପିଲ କରିବୁ ଜନସାଧାରଣ, ଏଇଟା ପ୍ରଶାସନକୁ ତ ଆମେ ଅପିଲ କରିଛୁ, ଜନସାଧାରଣଙ୍କୁ ବି ଅପିଲ କରିବୁ। ଏ ହିଂସାତ୍ମକ ବାତାବରଣକୁ ନେଇ ଗଣତନ୍ତ୍ର ଆଦୌ ସୁରକ୍ଷିତ ନୁହେଁ, ବିକାଶ ହେଇପାରିବ ନାହିଁ। ତେଣୁ ଆମେ ସମସ୍ତେ ଇଏ ହିଂସାକୁ ନିନ୍ଦା କରିବା, ହିଂସା ବିରୁଦ୍ଧରେ ପ୍ରତିବାଦ କରିବା। ଶ୍ରୀଯୁକ୍ତ ବିଶ୍ୱାଳ, କାରଣ ଗଣତନ୍ତ୍ରରେ ସମସ୍ତେ ନିଜର ନେତା ନିଜ ପସନ୍ଦର ନେତା ଚୟନ କରିବାର ଅଧିକାର ରହିଛି। ଯେତେବେଳେ ଜଣେ ଆସୁଛି ସେ ବିଜେଡିକୁ ସମର୍ଥନ କରିବ କି ବିଜେପିକୁ ସମର୍ଥନ କରିବ କି କଂଗ୍ରେସକୁ ସମର୍ଥନ କରିବ ତାର ବ୍ୟକ୍ତିଗତ ବେପାର, କିନ୍ତୁ ଏଭଳି ଭାବରେ ଚାପ ପ୍ରୟୋଗ କରିବା ୟାକୁ କିଭଳି ଦେଖୁଛନ୍ତି? ଏକୁ କଥା ଯୋଉ ତାଙ୍କର 35 ବର୍ଷ ଭିତରେ କଣ କାମ କରିଛୁ, କଣ ସଫଳତା ଅର୍ଜନ କରିଛୁ, ଆମର 21 ବର୍ଷର ସରକାର କଣ କଣ ଆପଣଙ୍କ ପାଇଁ କରିଛି, ଇଏ କଥା କହିବା ପାଇଁ ଯେହେତୁ ତାଙ୍କ ପାଖରେ କିଛି ନାହିଁ, ତେଣୁ ଜ୍ୱର ଦାଉଳାରେ ତାଟିଆ କାମୁଡ଼ିବା ବ୍ୟବସ୍ଥା ବର୍ତ୍ତମାନ ବିଜେଡି କରୁଛି। ଯଦି ବିକାଶ କରିଛ, ଯଦି ଉନ୍ନତି କରିଛ, ଯଦି ଲୋକଙ୍କ ପାଇଁ କାମ କରିଛ, ପୁଣି ହିଂସାକୁ କାହିଁକି ଅପଣଉଛ, ମାନେ ହିଂସା ଆଚରଣ କାହିଁକି କରୁଛ, ଜୋର ଜବରଦସ୍ତ ନୀତି କାହିଁକି ଅବଲମ୍ବନ କରୁଛ? ସଭାର ସହିତ ତ ଭୋଟ ନେବା ଦରକାର।